ଆଜି ଓଡ଼ିଶାର ସର୍ବବୃହତ୍ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା ଯୋଜନା ଏ ସୁଭଦ୍ରା ଯୋଜନାର ରାଜ୍ୟସ୍ତରୀୟ ତୃତୀୟ ପର୍ଯ୍ୟାୟ ଇଏ ପ୍ରଥମ କୀର୍ତ୍ତିର ସହାୟତା ଯେଉଁ କାର୍ଯ୍ୟକ୍ରମ ହେଉଛି ଆଉ ଆମର ଏଇ ସୁନ୍ଦରଗଡ଼ରେ ଏହା ଅନୁଷ୍ଠିତ ହେଉଛି

যে এ তৃতীয় পর্যায়ে এ পয়সা কু পাইলে আঠি যে তাঁকর মোবাইল চেক করতে পাঁচ হাজার টাকা যাইছি কি না নিশ্চিত ভাব আপনার পাখক যাই যে মহিলা মানুষ উচিত সম্মান প্রদান করা যায় যে মহিলা মানুষ সম্পূর্ণ ভাবে সুরক্ষা প্রদান করা যায় আঠার দেবতা বিচরণ করথা বলে আমাদের উল্লেখ অড়িয়া সংস্কৃতি হচ্ছে জগন্নাথ সংস্কৃতির প্রতীছবি আউ এ জগন্নাথ সংস্কৃতি মহাপ্রভু জগন্নাথকর এবং মহাপ্রভু বলভদ্রৌণী হাওড় মা সুভদ্রা মা সুভদ্রা হচ্ছেন সমানতা এবং শক্তির স্বরূপ ওড়শার সমস্ত মা ভৌণী মানে আজ এটি যে উপস্থিত অন্য উপস্থিত না ସମସ୍ତ ମାମାନେ ଆଉ ଭଉଣୀମାନେ ହେଉଛନ୍ତି ସୁଭଦ୍ରା ଭଉଣୀ ବା ସୁଭଦ୍ରା ସ୍ୱରୂପ ସେମାନେ ଆଉ ଆଜି ଆପଣମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି ଓଡ଼ିଶାର ସଂସ୍କୃତିରେ ମା ମାନଙ୍କୁ ଉଚିତ ସମ୍ମାନ ଦିଆଯିବାର ଅନେକ ଦୃଷ୍ଟାନ୍ତ ଅଛି ଆଉ ତାହାର ଉଦାହରଣ ହେଲା ଆମର ରଜପର୍ବ ରଜପର୍ବ ଓଡ଼ିଶାରେ ଏକମାତ୍ର ରାଜ୍ୟରେ ହୁଏ ଯେଉଁଠାରେ ଧରିତ୍ରୀ ମାରିତ୍ରୀ ମାତାର ନାରୀତକୁ ସମ୍ମାନ ଜଣାଇ ଇଏ ରଜ ପର୍ବ ପାଳନ କରାଯାଏ ଆଉ ଏଭଳି ସମ୍ମାନର ସହିତ ଓଡ଼ିଶାରେ ରଜପର୍ବ ପାଳନ କରାଯାଏ ମାଆ ମାନଙ୍କୁ ସମ୍ମାନିତ କରିବା ପାଇଁ ମହିଳାଙ୍କର ସାମାଜିକ ଆର୍ଥିକ ପ୍ରଗତିର ବିକଶିତ ଓଡ଼ିଶାରେ ବିକଶିତ ନିଶ୍ଚିତ ଭାବରେ ହୋଇପାରିବ ଓଡ଼ିଶାରେ ଯଦି ମାମାନଙ୍କର ସାମାଜିକ ଏବଂ ଆର୍ଥିକ କ୍ଷେତ୍ରକୁ ଦେଖାଯିବ ଜଣେ ମହିଳା ଯଦି ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବନୀ ହୋଇପାରିବ ଅର୍ଥାତ୍ ସିଏ ଯଦି ରୋଜଗାରକ୍ଷମ କରିବାର ଶକ୍ତି ପାଇପାରିବ ତା'ହେଲେ ନିଶ୍ଚିତ ଭାବରେ ସେ ପରିବାରଟି ସୁଖ ଶାନ୍ତିରେ ରହିବ ଏହା ସୁନିଶ୍ଚିତ ଅଛି ଆଉ ସେଇଥିପାଇଁ নয় সরকার আসবার আম সরকার আসবা গঠন হবার প্রথম দিনরে জুন্স বার তারিখে প্রথম দিনের যেতবে আম সরকার শপথ পাঠ গ্রহণ করলে এবং সেই দিন হি ঘণ্টায়ে পরে ক্যাবিনেট বৈঠক ডাকি চারোটি মুখ্য প্রত্রুতি পূরণ করার ক্যাবিনেট মিটিংরে অনুমোদন আম সরকার কলে আই চারিটা যোজনা ভিতর গোটিয়ে যোজনা হচ্ছে সুভদ্রা যোজনা এ সুভদ্রা যোজনার যেত বেড়ে এবং তাহার প্রক্রিয়াকরণ আর ঠিক দিন ভিতরে মাধানমন্ত্রীকর কর কমলরে এ যোজনার শুভারম্ভ রাজধানী ভুবনেশ্বর জনতা ময়দানরে আপন মানে সমস্ত জ ଏବଂ ଭାରତୀୟ ଜନତା ପାର୍ଟି ତାର ଘୋଷଣା ପତ୍ରରେ ମହିଳାମାନଙ୍କୁ ଆଗରେ ରଖିଥିଲା ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆଉ ଆମର କଥା ଆମର ପ୍ରତିଶ୍ରୁତି ଆମର ଘୋଷଣା ପତ୍ରରେ ସ୍ଥାନ ପାଇଲା ପରେ ସରକାର ଆସିବାର ଶହେ ଦିନ ଭିତରେ ଏ କାମକୁ ଆମେ ସଫଳତା ପୂର୍ବକ କରିକି ଦେଖାଇଛୁ ଆମର ପ୍ରତିଶ୍ରୁତିକୁ ପାଳନ କରି ଦେଖାଇଛୁ ଏ ସୁଭଦ୍ରା ଯୋଜନାରେ ରାଜ୍ୟର ଏକ କୋଟିରୁ ଅଧିକ ମା ଓ ଭଉଣୀମାନଙ୍କୁ ମହିଳାମାନଙ୍କର ସଶକ୍ତିକରଣ ନାଁରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରାଯିବ ଆଉ ସେଥିପାଇଁ ସମସ୍ତ ମାମାନଙ୍କୁ ଭଉଣୀମାନଙ୍କୁ ଗୋଟିଏ କିସ୍ତିରେ ପାଞ୍ଚ ହଜାର କରି ଗୋଟିଏ ବର୍ଷରେ ଦୁଇଟି କିସ୍ତି ଦଶ ହଜାର ଟଙ୍କା ହିସାବରେ ପାଞ୍ଚ ବର୍ଷରେ पचास हजार सीधा भाव में प्रदान को करम भिडी भल लगला तेब चैनल को लाइक शेयर और सब्सक्राइब करने को जमा भी नहीं